ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି। ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। 8 ଓ 9 ତାରିଖ ଦୁଇ ଦିନ ଏହି ବନ୍ଦ ଡାକରାକୁ କଂଗ୍ରେସ ଓ ବିଜୁ ଜନତା ଦଳର ସମର୍ଥନ ମଧ୍ୟ ମିଳିଛି। ରାଜ୍ୟ ସରକାର ପୂର୍ବରୁ ବନ୍ଦକୁ ସମର୍ଥନ କରି ସ୍କୁଲ କଲେଜଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ଏହାର ପ୍ରଭାବରେ ପୋଟଳା ଓ ବେକୁଳିଆପଡ଼ା ଅଞ୍ଚଳର ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପୋଟଳା ବସ୍ଷ୍ଟାଣ୍ଡରେ ଯାତ୍ରୀ ପରିବହନ ସେବା ଠପ୍ ହୋଇଥିଲା। ଏକ ଜରୁରୀ କାର୍ଯ୍ୟରେ ବାଇକ୍ ଓ ଅଟୋରିକ୍ସାରେ ଯାତାୟତ କରୁଥିବା ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ା ବ୍ଲକ ଏଆଇଟିୟୁସି ଅଙ୍ଗନବାଡ଼ି ସଂଘ ପକ୍ଷରୁ ଏହି ବନ୍ଦରେ ସାମିଲ ହେବା ସହ ବେଗୁନିଆପଡ଼ା ବଜାରରେ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡ଼ି, ଆଶା, ପାଚିକା, କୃଷକ ସାଥୀ ଓ ଆଶ୍ରମକୁ ଶ୍ରମିକର ମର୍ଯ୍ୟାଦା ଦେବା ସହ ସରକାରୀ ମାନ୍ୟତା ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ ପ୍ରଦାନ, 20,000 ଟଙ୍କା ପେନ୍ସନ୍, ଶ୍ରମିକ ବିରୋଧ ଶ୍ରମ ଆଇନ ପରିବର୍ତ୍ତନ କରିବା ଭଳି 12 ତଥା ଦାବି କେନ୍ଦ୍ର ସରକାରଙ୍କ ସଂଘ ପକ୍ଷରୁ ପ୍ରଚାର କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଥିବା ସେମାନେ କେନ୍ଦ୍ରକୁ ଆସି ଖାଇବା ନ ପାଇ ଫେରି ଯାଇଥିଲେ। ବନ୍ଦରୁ ବ୍ୟାଙ୍କ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପୋଦୁଳା ଷ୍ଟେଟ୍ ବ୍ୟାଙ୍କ ଶ୍ରମିକ ସଂଗଠନ ସଦସ୍ୟମାନେ ପିକେଟିଂ କରି ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ ଜେଏସ୍ବି।